ହୋଲି ଖେଳିବା? ହୋଲି ଖେଳିବା? ନାନୀ ବସୁ, ହୋଲି ଖେଳିବା? ମାଂସ ଖାଇବା? ମାଂସ ଖାଇବା? ତାହେଲେ କାଲି ମାଂସ ହବ। କାଲି କିଏ ଆଇଁଷ ଖାଇବ, କିଏ ଖାଇବନି? କାଲି ବୁଧବାର। ସାର୍, ଗ୍ରହଣ ସତ ନଗଲେ ଆଇଁଷ ଖାଆନ୍ତି। ଆମେ ଯେହେତୁ ଆଶ୍ରମରେ ଅଛେ, ଆଉ ସେମିତି ତ କିଛି କରିପାରିବନି। ଆଜି ଗ୍ରହଣ ମାନୁଛେ, କାଲି ହୋଲି ହବ। ହୋଲି ସବୁ ଖେଳିବାଟି? ଆମର ମଉସା ମାନେ ସବୁ ହୋଲି ଖେଳିବା? ଖେଳିବାଟି? ହଉ ହଉ ହଁ। ଆପଣମାନେ ଦେଖିପାରୁଥିବେ, କାଲି ପାଇଁ ଆମର ମଉସା ମାଉସୀମାନଙ୍କ ପାଇଁ ହୋଲିର ଆୟୋଜନ କରାଯାଉଛି। ସେଇ ସମୟ ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସେଇ ସମୟ ଭିତରେ ଆପଣ ଆସି ସବୁ ପହଞ୍ଚନ୍ତୁ। ଏଇ ମଉସା ମାଉସୀମାନଙ୍କ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ଲାଗିବ। ଆସନ୍ତାକାଲି ହୋଲି ପର୍ବ ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମରେ ଆମର ଧୁମଧାମର ସହିତ ପାଳନ କରାଯିବ ଦିନ 9 ଘଟିକା ସମୟରେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ପହଞ୍ଚିବେ। ଦିନ 1 ପର୍ଯ୍ୟନ୍ତ ଆମେ ହୋଲିର କାର୍ଯ୍ୟକ୍ରମ ରଖିଛୁ ଆଶ୍ରମରେ। ଖାଦ୍ୟପେୟ ସବୁ ଏମିତି କରିବୁ ଯେ ଯେମିତି ଆମର ଏଇ ଅସହାୟ ମଉସା ମାଉସୀମାନେ ଯେଉଁ ଅଛନ୍ତି, ସେମାନେ ଯେମିତି କିଛି ନ ଜାଣିପାରନ୍ତୁ କି ଆମେ ଘରେ ଅଛୁ କି ଆଶ୍ରମରେ ଅଛୁ। ଧୁମଧାମର ସହିତ ପାଳନ କରିବାକୁ ଚେଷ୍ଟା କରୁଛୁ। ଯଦି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବ, ତାହେଲେ ଆମେ ଆସନ୍ତାକାଲିର ହୋଲି ପର୍ବ ସମସ୍ତଙ୍କ ମନ ଭିତରେ ଖୁସିର ଫଗୁ ଭରି ଦେବା ପାଇଁ ଆମେ ଚେଷ୍ଟା କରିବୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଅସହାୟ ମଉସା ମାଉସୀମାନଙ୍କ ଆପଣମାନଙ୍କର ଟିକିଏ ସାହାଯ୍ୟ ସହଯୋଗରେ ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମ ଆହୁରି ଆଗକୁ ଯିବ ବୋଲି ଆମର ଆଶା ଆଉ ବିଶ୍ୱାସ। ଆଶ୍ରମର ଏଇ ମଉସା ମାଉସୀମାନେ ଯେଉଁମାନେ ଚଲାବୁଲା କରିପାରୁଛନ୍ତି, ଏତିକି ଆମର ତଳକୁ ଆସୁଛନ୍ତି। ତାଙ୍କ ଭିତରେ ସବୁ ବ୍ଲାଇଣ୍ଡ ପର୍ସନ୍ ଅଛନ୍ତି। ଯେମିତି ଦେଖିପାରୁଥିବେ, ଏ ମଉସା ଜଣେ ବ୍ଲାଇଣ୍ଡ ପର୍ସନ୍ ଅଛନ୍ତି। ଆଉ ସେଠି ଜଣେ ମାଉସୀ ବସୁଛନ୍ତି, ସେ ବି ବ୍ଲାଇଣ୍ଡ ବ୍ଲାଇଣ୍ଡ ପର୍ସନ୍ ଅଛନ୍ତି। ଆଉ ଜଣେ ଆମର ସେ କଣରେ ଠିକ୍ ଅଛି, କଥା ହେଇପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଆଉ ଚାଲି ପାରୁନାହାନ୍ତି। ଆଉ ଉପରେ ଯେଉଁ ସାତ ଆଠ ଜଣ ଅଛନ୍ତି, ସେ ଚାଲି ବୁଲି ପାରୁନାହାନ୍ତି। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ଆସନ୍ତାକାଲିର ପର୍ବ ଏବଂ ସବୁଦିନ ପାଇଁ ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମ ଅସହାୟମାନଙ୍କ ପାଖରେ ଠିଆ ହେବ ବୋଲି ଆମର ଆଶା, ବିଶ୍ୱାସ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଆମ ଉପରେ ଥାଉ, ଆମେ ସେମିତି ଅସହାୟମାନଙ୍କ ପାଖରେ ଯେମିତି ଠିଆ ହେଇଥାଉ। ଯଦି ଆପଣମାନଙ୍କ ନଜରରେ କିଛି ଅସହାୟ ବ୍ୟକ୍ତି ଅଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଡିସପ୍ଲେ ଉପରେ ଯେଉଁ ନମ୍ବର ଶୋ ହେଉଛି, ସେ ନମ୍ବର ମାଧ୍ୟମରେ ଆପଣ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିବେ ଏବଂ ସଞ୍ଜୀବନୀ ବିଷୟରେ ଡିଟେଲ୍ସ ଜାଣିପାରିବେ। ପୁଣି ଥରେ ଦେଖା ହେବ ଆସନ୍ତାକାଲି ସେଇ ଆମର ହୋଲି ଫଗୁ ଦଶମୀ ଯେଉଁ ଫଗୁ ବୋଳା କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।